ଶ୍ରୀ କଳ୍କୀଙ୍କ ଚମତ୍କାର ଓଡ଼ିଶାର ଯାଜପୁର ସ୍ଥିତ ଧବଳଗିରିରୁ ମୁଁ ଭାନୁମତୀ ଜେନା। ବିଗତ 23 ବର୍ଷ ହେବ ମୋର ସ୍ୱାମୀ ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେ ଚିକିତ୍ସାରେ ଥିଲେ ମଧ୍ୟ ଧୀରେ ଧୀରେ ଏହା ବୃଦ୍ଧି ପାଇବାକୁ ଲାଗିଲା। ସେ ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରୁଥିଲେ ମଧ୍ୟ ତାହା ଫଳପ୍ରଦ ହେଉନଥିଲା ଏବଂ ତାଙ୍କର ମଧୁମେହର ମାତ୍ରା ସବୁବେଳେ ଅଧିକ ରହୁଥିଲା। 2024 ମସିହା ମାର୍ଚ୍ଚ ମାସରେ ମୁଁ ଅନଲାଇନରେ ନବଗ୍ରହ ହୋମରେ ଅଂଶଗ୍ରହଣ କରି ମୋର ସ୍ୱାମୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କଲି। ହୋମ ଅତ୍ୟନ୍ତ ଶକ୍ତିଶାଳୀ ଥିଲା ଏବଂ ହୋମ ପରେ ମୁଁ ଏକ ସୁନ୍ଦର ସ୍ଥିତିରେ ଥିବାର ଅନୁଭବ କଲି। ହୋମର 10 ଦିନ ପରେ ମୋ ସ୍ୱାମୀ ପୁନର୍ବାର ରକ୍ତ ଶର୍କରାର ପରୀକ୍ଷଣ କରାଇବାକୁ ଗଲେ। ଯେତେବେଳେ ଆମେ ରିପୋର୍ଟ ଭଲ ଥିବାର ଦେଖିଲୁ ଆମେ ଆଶ୍ଚର୍ଯ୍ୟଚକିତ ହୋଇଗଲୁ। ବର୍ତ୍ତମାନ ସେ ଏକ ସୁସ୍ଥ ଜୀବନ ଜିଉଁଛନ୍ତି। ଏହିସବୁ କେବଳ ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ନବଗ୍ରହ ହୋମ ଦ୍ୱାରା ସମ୍ଭବ ହୋଇପାରିଲା। ହେ ପରମଜ୍ୟୋତି, ମୋର ପ୍ରାର୍ଥନାର ଉତ୍ତର ଦେଇଥିବାରୁ ଆପଣଙ୍କ ଦିବ୍ୟ ପାଦ ପଦ୍ମରେ ଗଭୀର କୃତଜ୍ଞତା ଏବଂ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।